हाय गाइस बैक टू माय यूट्यूब चैनल आपण मन पे नहीं एक न्यू ब्लॉग चलते आज कथा हवा दुर्गा पूजा को आज देखा जो आम आज देखो आमर ये टीम जी सब सब वर्ष जाती लेकिन मैं आकर किसी काम ये दुर्गा देखा जाती हाँ कौन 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 हाँ स्टार्ट हो जाए ये मो सान भूमि कौन कौन भाई चल मुझे चला तू पैसा दो ना मुझे अब मैं कम चल ये ता बड़ भूमि चल ना चला चलो हे आम छोटा ये मो छोटा भाई हे देखो देखो कहले हाय कर देलु हाय कर देलु हाथ वाला हाथ वाला हाथ वाला गड़ुची खाली हाँ हाँ टांडू किसी काम नहीं खेलुची तार सी बस तार बोले चला हम दुकान जाऊ तू दो देवी जीवा काम ପାଇଁ ଦୋକାନ ଯିବା तू बा कहलु ମୁଁ ତତେ କହିଲି ଦୋକାନ ତୁ ପଇସା ଦବୁ तू दो हाँ तू दो मुझे ମୁଁ ଆଇଲି ପଇସା ଦବୁ କେତେ पैसा ना पैसा तू दो मते कहलु हां आम एना जाऊ दुकान से कुरकुरी कौन झील पिला कौन दबारी ये कुरकुरी दुकान केड़ो साप गाइस गला देखे देखे पाइल से भूषण पड़ेगा मु कौन करी देखा भीतर से पड़ेगा चलो एंजॉय कर रोडटा एंजॉय कर ये आम गाँ गाँव बुलूचे दुकान पाखे पड़े पाखे पाखे पड़े जिते पाखे डर लगुच का पैसा खर्च हो कि पैसा मुझे खर्च करी हाँ दो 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 कौन कौन नु कौन नु तू कौन नु कौन मुँह खाई कौन नौनु चॉकलेट दिए ना अरे प्लेस दे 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 आम दुकान पलि आलु एना घर को जाऊँ एना घर को जाऊँ देख झील पिला चॉकलेट खाया गुण गलान यही गोटा तो निहाती दरकार ना तुमको ये गोटा दरकार खाली देखो गाइस ये आम बिल बड़ी की जिते जी से ब्लॉग देखे तुमको वीडियो शूट कर देखे तुमको बड़ी की दुर्गा के देखिए आप देखिए
ଏବେ ଗାଁର ଏନ୍ଜୟ କରନ୍ତୁ। କିଛି କାମ ନାହିଁ, ସବୁବେଳେ ବାଣ ଫୁଟଉଛନ୍ତି। ମାରୁଛୁ କ'ଣ ଆଉ ଟାଣୁ କୁଆଡ଼େ ପଳେଇଲା? ଟାଣୁ ନାଇଁ ଗୋଟେ ଆଣିଛି ନେ ଗାଧୋଇ ପାଧୋଇ ସାରିଲେ ବ୍ଲଗ୍ ଷ୍ଟାର୍ଟ କରି ବ୍ଲଗ୍ କରିବା। ଆପଣମାନଙ୍କୁ ଦେଖେଇବି ଦୁର୍ଗା ଇଏ କରେ ମାଝି ଦେଖା କରିବାକୁ ଜଣେ ଗୋଟେ ସ୍ପେଶାଲ ଲୋକକୁ ଦେଖା କରିବାକୁ ଯିବି ଆଜି, ଦେଖିବ ତମେ ବ୍ଲଗ୍ରେ ହେଲା। ଆଜି ମୁଁ ରହୁଛି, ଏବେ ମୁଁ ବ୍ଲଗ୍ ଇଏ କରୁଛି, ତମେ ଗାଧୋଇକି ଆସିକି ବ୍ଲଗ୍ ଷ୍ଟାର୍ଟ କରିବା। ଓକେ ଗାଇସ୍, ବାହାରିକି ପୁରା ରେଡ଼ି ହେଇଗଲି, ମୁଣ୍ଡ ପୁରା ସାଇଜ୍ ସୁଇଜ୍ କରିକି ପୁରା ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଦେଖା କରିବାକୁ ଯିବା, ମୁଁ ସେଇଠି ବ୍ଲଗ୍ ଷ୍ଟାର୍ଟ କରିବି। ଏବେ ଗାଡ଼ି ଚଲେଇବି ତ ବ୍ଲଗ୍ରେ ଦେଖେଇ ହେବନି, ଲମ୍ବା ଭିଡ଼ିଓ ହେଇଯିବ। ଏ ଦେଖନ୍ତୁ ଗାଡ଼ି ଥୁଆ ହେଇଛି, ଏବେ ଯିବି ବାହାରିକି ଆସିକି ତୁମକୁ ସେଇଠି ଦେଖେଇବି, ପହଞ୍ଚାଇଲେ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖନ୍ତୁ ମୁଁ ପହଞ୍ଚିଗଲି, ଆମର ଇଏ ହେଇଥିବା ଦେଖନ୍ତୁ, ସିଏ ମୋ ସିଷ୍ଟର, ଇଏ ମୁଁ ଜାଣିଥିବ ଆଉ କ'ଣ ହେବ। ଦେଖନ୍ତୁ ରୁହ ବଡ଼ିକି ଦେଖାଉଛି। ଦେଖନ୍ତୁ ଗାଈ ବଡ଼ି ଲୋକ ସାଙ୍ଗରେ ଭେଟ କରିକି କୁଆଡ଼େ ଯିବୁ? ମୋ ପାଖରେ ଗାଡ଼ି ନାହିଁ ବା, ସେ ଗାଡ଼ି ନେଇକି ଯାଇଛି, ଗାଡ଼ିଟା ସିନା ଆଇଲେ ସିନା ଯିବୁ ତୁ। ତାହେଲେ କ'ଣ ଖାଇଦେବ ଚାଲ। ଆଉ ଇଏ ସେ ଏଇ ଜିନିଷ ଖାଇବ ଆଉ ଚାଲେ। ଆଉ ମୁଁ ତ ସେଠି ବ୍ଲଗ୍ ଦେଖେଇ ପାଇଲିନି। ଦେଖନ୍ତୁ ଗାଈ ଏତେ ଲୋକ ପ୍ରବଳ, ଇଏ ମୋ ୱାଇଫ୍ ହେବ, ଇଏ ମୋ ସିଷ୍ଟର, ପ୍ରବଳରୁ ପ୍ରବଳ ଲୋକ ଲୋକ। ଏ ଦେଖନ୍ତୁ ଆମେ ଆଜି ପହଞ୍ଚିଗଲୁ ନିର୍ମାଳରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ତାକୁ ନେଇକି ଯାଇଥିଲି, ଆଉ ସିଏ ମୋ ସିଷ୍ଟର ଠିଆ ହେଇଛି, ଆଉ ଇଏ ଦେଖନ୍ତୁ। ଆଉ ମୁଁ ତାଙ୍କୁ ଛାଡ଼ିକି ଯାଉଛି ଘରକୁ ଏବେ ହେଲା। ଘରେ ମୁଁ ଏଣ୍ଡ କରିବି, ଆଉ ବି ପେସେନ୍ସ ବି ନାହିଁ, ପହଞ୍ଚିକି ପୁରା ଇଏ ଲାଗୁଛି ହେଲା, ପୁରା ଝାଳ ନାଳ ଆଣ୍ଠି ହେଇଗଲେ। କାଲି ଆଣିବା ନେକ୍ସଟ ବ୍ଲଗ୍ ଆମ ବଜାର ବୁଲିବା ହେଲା। ଚାଲ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଘରକୁ ପଳେଇ ଆଇଲି, ଘରେ ଆସି ପହଞ୍ଚିଗଲି। ଏବେ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ନେକ୍ସଟ ବ୍ଲଗ୍ରେ ଆମ ବଜାର ବୁଲିବା, ଦେଖିବା ଏଥର ବଡ଼ିକି ଦୁର୍ଗା ଦେଖିଲେ ନେକ୍ସଟ ବ୍ଲଗ୍ରେ ଆଣିବି, ଆମ ବଜାର ବୁଲିବା। ଓକେ, ଏବେ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଟାଟା, ଜୟ ଜଗନ୍ନାଥ।